ଆପଣମାନଙ୍କୁ ପୂର୍ବିସ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଅଣ୍ଡା ଦିଆ ପୋଡ଼ ପିଠା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ 2 କପ୍ ଉଷୁନ ଚାଉଳ ନେଉଛି, ଯେଉଁ ଚାଉଳରେ ଆମେ ଭାତ କରିଥାଉ। ଏଇ କପ୍ଟିରେ ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର କପ୍ଟି, 2 କପ୍ ନେଇଛି। ଆଉ ନେଇଛି ଫାଳେ ନଡ଼ିଆ, 3ଟି ଅଣ୍ଡା, ଚିନି ଆଉ ଲୁଣ ଆଉ କିସମିସ। ଏବେ ମୁଁ ଚାଉଳଟିକୁ ଗ୍ରାଇଣ୍ଡିଙ୍ଗ କରିଦେବି ମିକ୍ସିରେ। ଦେଖନ୍ତୁ ଏପରି ଭାବରେ ଗ୍ରାଇଣ୍ଡିଙ୍ଗ ବନେଇଛି। ତାକୁ ଟିକେ ଖଦଡ଼ା ଖଦଡ଼ା ରଖିବେ, ପୁରା ପ୍ଲେନ୍ କରିବେ ନାହିଁ। ଖଦଡ଼ା ଖଦଡ଼ା ଥିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ମୁଁ ନଡ଼ିଆ ମଧ୍ୟ କରି ନେଇଛି, ଅଣ୍ଡା ମଧ୍ୟ ଫଟେଇ ନେଇଛି। ଏବେ ସେଥିରେ ମୁଁ 3ଟି ଅଣ୍ଡା ଦେଇଦେଉଛି, ଆଉ ଦେଇଦେଉଛି ଫାଳେ ନଡ଼ିଆର କରା। ଏବେ ମୁଁ ଦେଇଦେବି ସେଥିରେ ଲୁଣ, ଆଉ ଦେଇଦେବି 6-7 ଚାମଚ ଚିନି। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ଅନୁସାରେ ଚିନିକୁ କମ୍ କିମ୍ବା ବେଶୀ କରିପାରିବେ। ଚିନି ଦେଇସାରିକି ତାକୁ 5 ମିନିଟ୍ କଣ୍ଟିନ୍ୟୁ ଫେଣ୍ଟିବା। ଚିନିଟି ମଧ୍ୟ ମେଲ୍ଟ ହୋଇଯିବ ଆଉ ଭଲ ଭାବରେ ତାହା ମିଶିଯିବ। ଦେଖନ୍ତୁ ଚକୁଳି ପିଠାର ଆଣ ଯେପରି ହେବେ ସେହିପରି ଭାବରେ କରିବେ। ଦେଖନ୍ତୁ ଏହିପରି ଭାବରେ ହେବା ଦରକାର। ଏବେ ମୁଁ କଢ଼େଇଟି ଗରମ ହୋଇଗଲାଣି, ଏବେ ସେଥିରେ ମୁଁ 1 ଚାମଚ ତେଲ ଦେଇଦେଉଛି। ଯେହେତୁ ପୋଡ଼ ପିଠା ଯେମିତି ତଳେ ନ ଲାଗୁ, କଢ଼େଇରେ ନ ଲାଗୁ, ସେଥିପାଇଁ ମୁଁ ଚାରିଆଡ଼େ ତେଲଟିକୁ ଖେଳେଇ ଦେଉଛି। ଏବେ ମୁଁ ଆଣଟିକୁ ଦେଇଦେବି। ମୋର ଏଇ 2 କପ୍ ଉଷୁନା ଚାଉଳରେ ମୋର 2ଟି ପିଠା ହେଲା। ଆପଣ ଚାହିଁଲେ ଗୋଟେ ମଧ୍ୟ କରିପାରନ୍ତି, ମୁଁ କିନ୍ତୁ 2ଟି କରିଛି। ଏବେ ସେଥିରେ ମୁଁ କିସମିସ୍ ଟିକେ ଆଡ୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ହାଇ କରିବେ ନାହିଁ, ନହେଲେ ତଳ ଆଡ଼ୁ ପିଠାଟି ପଡ଼ିଯିବ। ଏବେ ତାକୁ ମୁଁ ଢଙ୍କେଇ ଦେଲି 15 ମିନିଟ୍ ପାଇଁ। 15 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି। ଦେଖନ୍ତୁ ପିଠାଟି ଆମର ଉପର ଆଡ଼ୁ ଟିକେ ହେଇଆସିଲାଣି। ଏବେ ମୁଁ ତାକୁ ଲଟେଇ ଦେବି। ଦେଖନ୍ତୁ ଓଲଟେଇ ଦେଲା ପରେ ଏହିପରି ଭାବରେ ଦେଖିଲେ କେତେ ସୁନ୍ଦର କଲର୍ ଆସିଛି। ଏବେ ତାକୁ ମୁଁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଆମର ପ୍ରସ୍ତୁତ ହୋଇଗଲାଣି ଅଣ୍ଡା ଦିଆ ପୋଡ଼ ପିଠା। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ଘରେ ତେ ପ୍ରସ୍ତୁତ କରିବେ। ସେହିପରି ଭାବରେ ମୁଁ ଆଉ ଗୋଟେ ମଧ୍ୟ କରିନେବି। ଦେଖନ୍ତୁ କେତେ ସଫ୍ଟ ହୋଇଛି। ଅଣ୍ଡା ପଡ଼ିଛି ସେଥିପାଇଁ ସଫ୍ଟ ମଧ୍ୟ ହେବ। ଏବେ ଆଉ ଗୋଟେ ପିଠା ମଧ୍ୟ ମୁଁ ସେହିପରି ଭାବରେ କରି ନେଉଛି। ଏଇ ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପିଲାଠାରୁ ବୁଢ଼ା ଯାଏ ଏଇ ପିଠାଟିକୁ ବହୁତ ପସନ୍ଦ କରିଥାନ୍ତି। ନରମ ମଧ୍ୟ ହୋଇଥାଏ, ନଡ଼ିଆ ମଧ୍ୟ ପଡ଼ିଥାଏ, ଅଣ୍ଡା ମଧ୍ୟ ପଡ଼ିଥାଏ, ସବୁ ହେଲ୍ଦି ଜିନିଷରେ ହୋଇଥାଏ ଏବଂ ଉଷୁନା ଚାଉଳରେ ହେଉଛି। ଦେଖନ୍ତୁ ଏ ପିଠାଟି ମଧ୍ୟ ଆମର ହୋଇଗଲାଣି। ଏବେ ଆମର ପ୍ରସ୍ତୁତ ହୋଇଗଲାଣି ଅଣ୍ଡା ଦିଆ ପୋଡ଼ ପିଠା। ଏବେ ମୁଁ ଗୋଟେ ଆପଣଙ୍କୁ କାଟିକି ଦେଖାଉଛି କେତେ ସଫ୍ଟ ହୋଇଛି। ଦେଖନ୍ତୁ ଛୁରୀ ଆମର କିପରି ଭାବରେ ପଶିଯାଉଛି, ତାମାନେ କେତେ ସଫ୍ଟ ହୋଇଛି ଦେଖନ୍ତୁ। ଯେହେତୁ ଉଷୁନା ଚାଉଳ ଟିକେ ଥଣ୍ଡା ହେଲା ପରେ ଆଉ ଟିକେ ଖାଲି ଶକ୍ତ ହୋଇଯିବ, କିନ୍ତୁ ସଫ୍ଟ ରହିବ। ଦେଖନ୍ତୁ ଏପରି ଭାବରେ ହେବ ଆମର ପିଠାଟି। ଏ ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଦୟାକରି ପ୍ଲିଜ୍ କରିବେ ଘରେ। ଅଳ୍ପ ଜିନିଷରେ ହୋଇଯାଉଛି ଆଉ ଘରେ ଥିବା ଜିନିଷରେ ହିଁ ଏଇ ପିଠାଟି ହୋଇଯିବ। ଦେଖନ୍ତୁ ଏପରି ଭାବରେ ସବୁତକ ପିଠା ମୁଁ କାଟି ନେଇଛି।
जदि आपनकु मोर ए रेसिपीटि भल लागिथाय तबे दयाकरी शेयर करिवे लाइक करिवे एवं किपरि लागिले मते निश्चित भाबरे कमेंट करिके जणैबे आ जो माने मो चैनल रे नुवा प्लीज दयाकरी सब्सक्राइब कर देबे आ सब्सक्राइब।